ଜନନୀ ମା ଅବତରଣ କରିଛନ୍ତି ଧରାପୃଷ୍ଠକୁ। ଦୀର୍ଘ ଦୁଇ ବର୍ଷ କରୋନା ଯୋଗୁଁ ଫିକା ପଡ଼ିଯାଇଥିବା ଦୁର୍ଗା ପେଣ୍ଡାଲ ଆଜି ପୁଣି ଜଗମଗାଇଛି। ଆମେ ଏବେ ଅଛୁ ମଙ୍ଗଳ ବଜାରର ସେଇ ପ୍ରସିଦ୍ଧ ଦୁର୍ଗାପୂଜା ପେଣ୍ଡାଲ, ଶିବଶକ୍ତି ଦୁର୍ଗାପୂଜା ପେଣ୍ଡାଲ। ଏଇ ବି ପେଣ୍ଡାଲର ପୁରୋଧା ଥିଲେ କିଶୋର ଚନ୍ଦ୍ର ମହାନ୍ତି। ଗତବର୍ଷ ତାଙ୍କର ଅକାଳ ବିୟୋଗରେ ମର୍ମାହିତ ଝାରସୁଡ଼ାବାସୀ, କିନ୍ତୁ ସେ ସମୟରେ ସେ କଥା ଦେଇଥିଲେ। ଏଇଠି ଆମେ ତାଙ୍କୁ ପ୍ରଶ୍ନ କରିଥିଲୁ କି ଦାଦା, ଏ ବର୍ଷ ତ ଅଳ୍ପ ବହୁତ ହେଇଛି, ଆସନ୍ତା ବର୍ଷ କ'ଣ ପ୍ଲାନିଂ ଅଛି? ସେ ସମୟରେ କହିଥିଲେ କି ଆସନ୍ତା ବର୍ଷ ଦେଖିବେ ଆଉ ଟିକିଏ ଖାସ୍ କରିବୁ, କିନ୍ତୁ ତାଙ୍କର କଥା ଅଛି ଦାଦା ନାହାନ୍ତି। ଆସନ୍ତୁ ସେଇ କମିଟିର ମେମ୍ବର୍ସମାନଙ୍କୁ ପଚାରିବା କି କେମିତି ହେଉଛି ଏ ପୂଜା ପୂଜା ଏଠି, ଆଉ କେତେ ଦିନ ହେଲା ଆରମ୍ଭ ହେଇଥିଲା? ଆଜ୍ଞା, ପୂଜା ଏଠି ଆମର କେତେ ବର୍ଷ ହେଲାଣି ଆଉ କେମିତି ଆପଣମାନେ ଆରମ୍ଭ କେବେଠୁ କରିଥିଲେ? ଆମର ଏଇ ବର୍ଷଟା ହେଉଛି 38 ବର୍ଷ ପୂଜା। ଆମେ 1985ରେ ଦୁର୍ଗା ପୂଜା ଷ୍ଟାର୍ଟ କରିଥିଲୁ। 1983ରେ କିଶୋର ଦାଦା ଫାର୍ଷ୍ଟ ଟାଇମ୍ ମ୍ୟୁନିସିପାଲ କାଉନସିଲରେ କାଉନସିଲର ଜିତିଥିଲେ। ଆମର ପଡ଼ାର ଲୋକମାନେ ସବୁ କହିଲେ କି ଆମେ ଏଠି ଦୁର୍ଗା ପୂଜା କରିବା, ସେ ସମୟରୁ ଦୁର୍ଗା ପୂଜା ଷ୍ଟାର୍ଟ। ତା'ପରେ 1990ରେ କିଶୋର ଦାଦା ଏମ୍ ଏଲ୍ ଏ ହେଲେ, 92ରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହେଲେ, 95ରେ ସେ ହାରିଥିଲେ, ଫେର 2000ରେ ଫେର ଏମ୍ ଏଲ୍ ଏ ହେଲେ ଝାରସୁଗୁଡ଼ାରେ। ଆଉ ଆଜି ଏଇଟା 38 ବର୍ଷ ଆମର ପୂଜାଟା ପାଳନ କରୁଛୁ। କିଶୋର ଦାଦା ନାହାନ୍ତି, କିଶୋର ଦାଦା ସବୁବେଳେ ଚେଷ୍ଟା ରହୁଥିଲା କି ମୋର ମଙ୍ଗଳ ବଜାର ପୂଜା କେମିତି ଏକ ନମ୍ବର ହେବ। ସେଥିପାଇଁ ଆମେ ବି ଚେଷ୍ଟା କରିଛୁ ତାଙ୍କ ଅନୁପସ୍ଥିତିରେ କେମିତି ମଙ୍ଗଳ ବଜାର ପୂଜା ଏକ ନମ୍ବର ହେବ। ଏକ ନମ୍ବର ପୂଜା ହେଲେ ତାଙ୍କ ପ୍ରତି ଏଇଟା ଆମର ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଦାଦା ନାହାନ୍ତି ହେଲେ ତାଙ୍କୁ ଦିଆଯାଇଥିବା କଥା ତାକୁ ପୂରା କରୁଛନ୍ତି କମିଟି ମେମ୍ବର୍ସ। ଆଉ ଜଣେ ମେମ୍ବର୍ସ ତାଙ୍କୁ ପଚାରିବା, ଆଜ୍ଞା ଏଥର ଯେଉଁ ହେଇଛି ଏ ପେଣ୍ଡାଲଟା କେଉଁ ଥିମ୍ ନେଇକି ତିଆରି ହେଇଛି, କେଉଁ ଏଇଟା? ଆଜ୍ଞା, ଗୋଟେ ମଣିପୁରର ଟେମ୍ପଲର ଥିମ୍ ଅଛି ଏଇଟା, ସେଠୁ ଏଇଟା ସବୁ ସବୁ ଆମର ଜଙ୍ଗଲୀ ଜାତୀୟ ଦ୍ରବ୍ୟର ମେଟେରିଆଲ ଲାଗିଛି ଏଥିରେ। ଏ ସବୁ କୋଲକାତାରୁ ଆସିଛନ୍ତି ମିସ୍ତ୍ରୀମାନେ, ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ନେଇ ତିଆରି ହେଇଛି ଏ ମେଢ଼। କାରଣ ଝାରସୁଡ଼ାରେ ଏଇ ମେଢ଼ ହେଉଛି ବିଶେଷତଃ, ଏହାର ଅଛି କି ପ୍ରତି ବର୍ଷ କିଛି ନୂଆ କରିବାକୁ ଚେଷ୍ଟା କରାଯାଏ। ଆଉ କିଛି ଅଛନ୍ତି ତାଙ୍କୁ ପଚାରିବା, ଆଜ୍ଞା ଯେଉଁ ଆମର ନୀତିରୀତି ଏଠି ପୂଜା କେମିତି ହୁଏ, ମାନେ ଉତ୍କଳୀୟ ହୁଏ କି ବଙ୍ଗୀୟ ହିସାବରେ, କେଉଁ ବିଷୟରେ ପୂଜାପାଠ ହୁଏ? ଆମର ବଙ୍ଗାଲ ତରିକାରୁ ପୂଜା ହୁଏ, ସବୁ ବଙ୍ଗାଲରୁ ପଣ୍ଡିତମାନେ ଆସୁଛନ୍, ସେମାନେ ବଙ୍ଗାଳୀ ବିଧିରୁ ପୂଜା ହୁଏ। ବଙ୍ଗୀୟ ରୀତିନୀତିରେ ପୂଜା ହେଉଛନ୍ତି ମା ଏଇ ମଙ୍ଗଳ ବଜାର ଆମ ପୂଜା କମିଟିର ଯାହା ବିଶେଷତ୍ୱ ଅଛି ତାହା ତ କହିଲେ ଆମର ପୂଜା କମିଟି ମେମ୍ବର୍ସ ମାନେ। ଆସନ୍ତୁ ପଚାରିବା କବିଙ୍କୁ, ଆଜ୍ଞା ମା ଆସିଛନ୍ତି ଧରାପୃଷ୍ଠକୁ, ଦୁଇ ବର୍ଷର କରୋନା ବଧ ପରେ ମା ଆସିଛନ୍ତି, କ'ଣ ୟାଙ୍କ ପାଇଁ ରଖିଛନ୍ତି ମାଆଙ୍କ ପାଇଁ କବିତା? ମାଆଙ୍କ ପାଇଁ ତ କବିତା ବହୁତ କିଛି ଅଛି, କିନ୍ତୁ ଆଜି ଖୁସିର କଥା ଯେ କରୋନାର ପରେ ଆଜି ମା ବିଜୟ ହୋଇଛନ୍ତି, ଆମକୁ ଦର୍ଶନ ଦେଇଛନ୍ତି। ଏବଂ ଏ ଯେଉଁ ଆମର ମଙ୍ଗଲ ବଜାରରେ ଯେଉଁ ଅଛି ଶିବଶକ୍ତି ପୂଜା କମିଟି, ସେ କମିଟିର ତମାନେ ସବୁବେଳେ ଚିତ୍ତାକର୍ଷକ ହୁଏ, ମୁଁ 1998ରୁ ଦେଖି ଆସୁଛି। ଆଉ ମେନ୍ ଜିନିଷ ହେଉଛି ଏଥିରେ ସବୁଥିରେ ବିଶେଷତ୍ୱ ହେଉଛି ଯେ ସବୁ ସବୁ ଦିନ ପୁରା ନୂଆ ନୂଆ ଗୋଟେ ଗୋଟେ ବ୍ୟବସ୍ଥାକୁ ନେଇକରି କରନ୍ତି। ସେଇ ମାଆଙ୍କୁ ଆମେ ସ୍ମରଣ କରିବା, ୟା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ମେ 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 ନମୋ ନମଃ। ମୁଁ କହିବି ଯେ ଆଜିର କବିତା ଗୋଟେ ଛୋଟ, ଯେ ନ ଜାଣ ହିଁ ମନ୍ତ୍ର ଜପ ତପତନ୍ତ୍ର, ନ ଜାଣ ହିଁ ତୋର ପୂଜା, ମା ନାମ ମୋର ମୂଳ ମନ୍ତ୍ର ସର, ଦୁର୍ଗା ନାମ ତୋର ଧ୍ୱଜା, ଦୁର୍ଗା ନାମ ତୋର ଧ୍ୱଜା, ତୋର ନାମ ଧରି ଭବୁ ହେବି ପାରି କରମା ତ ଆଶୀର୍ବାଦ, ମା ନାମେ ମନ ସଦା ରହୁ ଧ୍ୟାନ, ସାହା ହେଉ ମା ପଦ, କରୁଛି ଦୟିନୀ ଶରଣ ଦାୟିନୀ କୃପା କର ମାତା ତୁହି, ତୋର ନାମ ଧରି ପଶୁଛି ଶରଣ ଏ ଭବରୁ କର ତ୍ରାହି, ଜୟ ମା ଦୁର୍ଗା। ତ ସୁନ୍ଦର କବିତା, ଆଉ ଜଣେ ଅଛନ୍ତି ଆମ କମିଟି ମେମ୍ବର ତାଙ୍କୁ ପଚାରିବା, ଆଜ୍ଞା ସେ ସମୟରେ କିଶୋର ଦାଙ୍କ ସହିତ ଆପଣ ମିଶିକିରି ପୂଜା କରିଥିଲେ, ଆଜି କିଶୋର ଦା ନାହାନ୍ତି, ଆପଣମାନେ ତାଙ୍କ ସ୍ମୃତିକୁ ନେଇକି ପୂଜା କରୁଛନ୍ତି, ତ କେମିତି ଲାଗୁଛି? ନିଶ୍ଚିତ ରୂପରେ ବହୁତ ନେଇକି ଦୁଃଖ ଲାଗୁଛି, ଯେଉଁ ପୂଜାଟା କିଶୋର ମହାନ୍ତି ଯେଉଁ ସ୍ୱପ୍ନ ନେଇକିରି ଯେଉଁ ନେଇକି ଯେଉଁ ହିସାବରେ ଯେ ପୂଜା କରୁଥିଲେ, ଝାରସୁଡ଼ାରେ ଗୋଟେ ଇତିହାସ ସୃଷ୍ଟି କରିଥିଲେ। ଝାରସୁଡ଼ାରେ ପୂଜା କେମିତି ହୁଏ ମଙ୍ଗଳ ବଜାର ସେଇଟା ଦେଖେଇଛି, ଦୁର୍ଗା ପୂଜା ତାର ଭସାଣୀ ତାର ପୂଜା ତାର ଷ୍ଟାଇଲଟା ଆଣିକି ମଙ୍ଗଲ ବଜାର ହିଁ ଝାରସୁଡ଼ା ଲୋକଙ୍କୁ ଦେଖେଇ ଦେଇଛି କି ପୂଜାଟା ଏମିତି ହୁଏ। ମାନେ ବହୁତ ବିଗ୍ ବଜେଟରେ ସେ ପୂଜା କରୁଥିଲେ, ଆଉ ବହୁତ ଖୋଲା ଦିନରେ ପୂଜା କରୁଥିଲେ, ସେ ମାଆର ଏକଦମ ସଚ୍ଚା ଭକ୍ତ ଥିଲେ, ଆଣିକି ମାସେରୁ ସେ ଏଇକିନା ଲାଗି ପଡ଼ିଥିଲେ, ଏଇଠି ତାର କାମଧାମ ଛାଡ଼ିକିରି ଏଠି ବସି ଯାଉଥିଲେ ମାସେରୁ, ଆଉ ପୂଜାରେ ଆଣିକି ସେ ପୁରା ଓତପ୍ରୋତ ଭାବରେ ଯୋଡ଼ି ହୋଇଥିଲେ। ନିଶ୍ଚିତ ସେ ନାହାନ୍ତି, ତାଙ୍କ କମି ଚିରଦିନ ଲାଗି ରହିବ, ଆଉ ଆମେ ବି ଚାହୁଁଛେ କି ତାଙ୍କ ଯେଉଁ ସ୍ୱପ୍ନ ଥିଲା କି ମଙ୍ଗଳ ପୂଜା ଦୁର୍ଗା ପୂଜା କେମିତି ସବୁଦିନ ଭଲ ହେଉ, ସେ ଚେଷ୍ଟାରେ ଆମେ ଲାଗିଛୁ। ବର୍ତ୍ତମାନ ଆମେ ଏଇ ବର୍ଷ ଆମେ କିଶୋର ମହାନ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସିମ୍ପଲ ତରିକାରେ ପୂଜା କରିଛୁ, ଆଉ
ପୂଜାରେ ଆମେ ଯେଉଁ ଜୋଶ ଯେଉଁ ଉଲ୍ଲାସ ଦେଖାଯାଏ ଆମ ମେମ୍ବରମାନଙ୍କର ଭିତରେ ସେ ଉଲ୍ଲାସ ଆଉ ସେ ଜୋଶ ଦେଖାଯାଉ ନାହିଁ। ସେ ଉଲ୍ଲାସ ଆଉ ସେ ଜୋଶ ନାହିଁ କାରଣ ଯିଏ ତ ଥିଲେ ପୁରୁଧା ସିଏ ତ ନାହାନ୍ତି କିନ୍ତୁ ତାଙ୍କୁ ଶେଷ ଇଚ୍ଛାଟା ଥିଲା କି କମ୍ ଯାହା ବି ହେଇଯାଉ ପଛେ ମୋ ମଙ୍ଗଳ ବଜାରର ପୂଜା ଉଣା ହେବନି ସେଥିପାଇଁ ଲାଗି ପଡ଼ିଛନ୍ତି ପୂଜା କମିଟି ମେମ୍ବର୍ସ। ଆପଣ ଦେଖିପାରୁଥିବେ ଏଇଠି ସେ କିଶୋର ମହାନ୍ତିଙ୍କର ଫଟୋକୁ ମଧ୍ୟ ରଖାଯାଇଛି ଯେହେତୁ ତାଙ୍କରି ଚେଷ୍ଟା ପ୍ରଚେଷ୍ଟାରେ ଚାଲିଥିଲା ଏଇଠି ଏ ଦୁର୍ଗା ପୂଜା ଆଜି ପର୍ଯ୍ୟନ୍ତ ଚାଲିଛି ଆଉ ଇଏ ହେଉଛି ଝାରସୁଡ଼ାର ଏକ ବ୍ୟୟବହୁଳ ପୂଜା ଯେଉଁଠିକି ଭସାଣି ବେଳେ ଦେଖିବା ପାଇଁ ଭକ୍ତ ଆସନ୍ତି ପଡ଼ୋଶୀ ରାଜ୍ୟରୁ ମାନେ ଛତିଶଗଡ଼ ଝାରଖଣ୍ଡରୁ ମଧ୍ୟ ଲୋକ ଆସନ୍ତି ମାନେ ଆପଣ ଭାବିପାରୁଥିବେ କି କେତେ ବଡ଼ ପୂଜା ଆକାର କରାଯାଏ ଏଠି ଏବଂ ଭସାଣି କେମିତି ଥିଲା ତାହେଲେ ଯଦି ଦେଖିବା ଆମେ ଆପଣ ଦେଖିପାରୁଥିବେ ମୋଟାମୋଟି ଭାବେ କେଉଁ ହିସାବରେ ମେଢ଼ ହେଇଛି ବର୍ଷା ଯୋଗୁଁ ଟିକିଏ ଭକ୍ତଙ୍କର ମାତ୍ରା କମିଯାଇଛି କିନ୍ତୁ ଆପଣ ଦେଖନ୍ତୁ କେତେ ଭବ୍ୟ ପୂଜା ହେଇଛି ଏଠି ଦିନ ତ ଆଉ ନାହିଁ କାରଣ ଦାଦା ତ ଫେରି ଆସିବେନି କିନ୍ତୁ ଏଇ ଯେଉଁ ପୂଜା ଏମିତି ଚାଲିବ ଏମିତି ତାଙ୍କୁ ସିଏ ମନେ ପଡ଼ିବେ ଏବଂ ଝାରସୁଡ଼ାର ସିଏ ଥିଲେ ଅଗ୍ରଣୀ ବିନ୍ଧାଣୀ ତାଙ୍କ ଆବସେଣ୍ଟ ତ ସମସ୍ତଙ୍କୁ ମନେ ପଡ଼ୁଛି କିନ୍ତୁ ସେଇ ମାଆଙ୍କର ପୂଜା ଚାଲିବ ଏବଂ ଯେମିତି ଚାଲିଥିଲା ସେମିତି ଚାଲୁଛି। ମଙ୍ଗଳ ବଜାରରୁ କ୍ୟାମେରା ପର୍ସନ ବାପି ଦଳଙ୍କ ସହ ପ୍ରକାଶ ରଣା ଅର୍ଗସ ନ୍ୟୁଜ।